ଗଞ୍ଜାମରେ ଆଜି ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଆମେ ରହିଛୁ ବେଲଗୁଣ୍ଠା ବ୍ଲକର ତନରଡ଼ା ପିଙ୍କ ବୁଥ୍ରେ। ଏଠାରେ 284 ବୁଥ୍ ରହିଛି ଏବଂ ଏହି ବ୍ଲକର 18 ପଞ୍ଚାୟତ ପାଇଁ 40 ସରପଞ୍ଚ ସମିତି ସଭ୍ୟ 38 ଓ 3 ଜିଲ୍ଲା ପରିଷଦରେ 12 ଜଣ ପ୍ରାର୍ଥୀ, ମୋଟ 500 ଉର୍ଦ୍ଧ୍ୱ ପ୍ରାର୍ଥୀ ଏଠାରେ ସେମାନଙ୍କର ଭାଗ୍ୟ ପରୀକ୍ଷା ଆଜି ହେଉଛି। ତେବେ ଆମେ ରହିଛୁ ଆଜି ଏହି ବୁଥ୍ରେ, ଏଠାରେ ରହିଛନ୍ତି ଭୋଟର। ତାହେଲେ ଆସନ୍ତୁ ସେମାନଙ୍କ ମତ ବୁଝିନେବା ଯେ କ'ଣ ସେମାନଙ୍କ କେତେ ଉତ୍ସାହିତ ରହିଛନ୍ତି ଏବଂ କେଉଁ ପ୍ରକାର ସେମାନେ ସକାଳୁ ସବୁ ଆସି ପହଞ୍ଚି ଯାଇଛନ୍ତି, ମତଦାନ କେନ୍ଦ୍ର ରହିଛନ୍ତି, ଲମ୍ବା ଲାଇନ୍ ଲାଗିଛି ମହିଳାଙ୍କର ଏବଂ ସେମାନେ ସବୁ ଭୋଟ୍ ଦେବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ଆଜ୍ଞା କ'ଣ କହିବେ, ଆପଣ ସକାଳୁ ଆଜି ଆସିଛନ୍ତି ମତ ଦେବାକୁ, କେତେ ଖୁସି ଅଛନ୍ତି? ଖୁସି ତ ବହୁତ ଖୁସି ଅଛୁ, କାହିଁକିନା ନିର୍ବାଚନଟା ଆମର 5 ବର୍ଷରେ ଥରେ ହେଉଛି, ଆଉ ଆମେ ବି ଭାବି ଚିନ୍ତିକି ଦେବୁ ଯେଉଁକି ଯେଉଁ ମଣିଷ ଆମ ପାଇଁ ଭଲ କାମ କରିବ, ସେଥିପାଇଁ ଆମେ ଭୋଟ୍ ଦେବା ପାଇଁ ବହୁତ ଖୁସି ଅଛୁ। ସେ କହୁଥିଲେ ଯେ ଯିଏ ତ ସେମାନଙ୍କ ପାଇଁ ଭଲ କାମ କରିବ ସିଏ ସେମାନଙ୍କ ପାଇଁ ଭୋଟ୍ ଦେବେ, ସେଇଥିପାଇଁ ବୋଲି 5 ବର୍ଷକୁ ଥରେ ଆସୁଥିବା ଏହି ପର୍ବରେ ସେମାନେ ସାମିଲ ହୋଇଛନ୍ତି। ସକାଳୁ ଆସି ମହିଳାମାନେ ବହୁ ସଂଖ୍ୟାରେ ଲାଇନ୍ ଲଗାଇ ଠିଆ ହୋଇଛନ୍ତି। ଆଉ ଜଣେ ଅଛନ୍ତି, ମା କହିବେ, ମା କ'ଣ ଆପଣ କେତେ ଖୁସି ଅଛନ୍ତି ଆଜି ମତ ଦେବା ପାଇଁ ଆସିଛନ୍ତି? ବହୁତ ଖୁସି ଅଛୁ। ହଁ କ'ଣ ଆପଣଙ୍କର ଆମ ଗାଁର ଆମ ପଞ୍ଚାୟତର କେମିତି ଯିଏ ଉନ୍ନତି କରିବ ତାକୁ ଭୋଟ୍ ଦେଇକିରି ଜଗଜୀବିତ କରିବ। ଆଚ୍ଛା ଆଜି ଯେଉଁ ଭୋଟ୍ ଦେବେ କେଉଁ କେଉଁ ପ୍ରାର୍ଥୀ ବା କ'ଣ କ'ଣ ପ୍ରାର୍ଥୀ କେତେଟା ଭୋଟ୍ ଦେବେ କ'ଣ ଜାଣିଛନ୍ତି? ହଁ ଜାଣିଛି, 3 ଭୋଟ୍ ଦେବି। ସେଇଟା ସରପଞ୍ଚ, ହଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ୱାର୍ଡ଼ ମେମ୍ବର ଏହିଭଳି ଭାବେ ଭୋଟ୍ ଦେବେ। ଆଉ ଜଣେ ମାଆ ରହିଛନ୍ତି ଯିଏକି ଠିକ୍ ଭାବେ ଚାଲି ପାରୁନାହାନ୍ତି, ସେ ଘୋଷାରୀ ହୋଇ ହୋଇ ଆସିଛନ୍ତି, ସିଏ ମଧ୍ୟ ଭୋଟ୍ ଦେବେ ବୋଲି ବହୁତ ଆଶା ଅଛନ୍ତି। ମା କ'ଣ କହିବେ, ଆଜି ଭୋଟ୍ ଦେବା ପାଇଁ ଆସିଛନ୍ତି? ହଁ ଆପଣ ତ ଚାଲି ପାରୁନାହାନ୍ତି, କେମିତି ଆସୁଥିଲେ? ଗାଡ଼ି ଆଣିଛନ୍ତି। ହଁ ଏଇଠୁ କେମିତି ଆସିଲେ? ବସିକି ବହିକି। ହଁ ଭୋଟ୍ ଦେବେ, କ'ଣ ପାଇଁ ଭୋଟ୍ ଦେବେ ମା? କ'ଣ ପାଇଁ 5 ବର୍ଷ ଯେଉଁ ଇଏ ରହିଛି ଆପଣ ଭୋଟ୍ ଦେବା ପାଇଁ କାହିଁକି ଏତେ ଆଗ୍ରହର ସହିତ ଆସିଛନ୍ତି? ଆମକୁ ଡାକିଲେ ଯିବାକୁ ପଡ଼ିବ ବୋଲି କହିଲେ, ଆମେ ନେବୁ ଗାଡ଼ି ବୋଲି କହିଲାକୁ ଯାଇଲି। ହଁ ଗାଡ଼ି ନେବୁ, ଗାଡ଼ି ଛାଡ଼ି ଆଣୁ। ହଁ ଆପଣଙ୍କର ସବୁ ସୁବିଧା ଅସୁବିଧା ସବୁ ବୁଝୁଛନ୍ତି? ହଁ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନଙ୍କ ସୁବିଧା ଅସୁବିଧା ସବୁ ବୁଝୁଛନ୍ତି, ତେଣୁ 5 ବର୍ଷରେ ଥରେ ନିର୍ବାଚନ ହେଉଥିବା ଯୋଗୁଁ ସେ ଅସୁବିଧା ହୋଇଥିଲେ ମଧ୍ୟ ସେ ତାଙ୍କର ଅସୁବିଧାକୁ ସବୁ ଭୁଲିଯାଇ ଭୋଟ୍ ଦେବା ପାଇଁ ବୋଲିକି ଘୋଷାରୀ ହୋଇ ହୋଇ ଆସି ମତଦାନ କେନ୍ଦ୍ରରେ ପହଞ୍ଚନ୍ତି। ଆହୁରି କିଛି ମହିଳା ମଧ୍ୟ ଆସୁଛନ୍ତି। ମା କ'ଣ କହିବେ, ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ୍ ଦେବା ପାଇଁ ଆସୁଛନ୍ତି? ଖୁସି ଲାଗୁଛି। ହଁ ତ ଆଗରୁ କେତେଥର ଭୋଟ୍ ଦେଇଛନ୍ତି ଆପଣ? ଥରେ ଦେଇଛି। ଥରେ ଦେଇଥିଲେ, ଏଇଟା ଦ୍ୱିତୀୟ ଥର ଭୋଟ୍ ଦେଉଛନ୍ତି? ଆଚ୍ଛା କାହିଁକି ମା ଆପଣ ଏତେ ଦୂରରୁ ଆସୁଛନ୍ତି, ସକାଳୁ ସକାଳୁ ଲାଇନ୍ ଲାଗିଛନ୍ତି, କ'ଣ ଆପଣଙ୍କର ଇଏ ରହିଛି? କେମିତିକା ପ୍ରାର୍ଥୀ ଆପଣ ଭୋଟ୍ ଦେବେ ବୋଲିକିରି ମନସ୍ଥ କରିଛନ୍ତି ବା କ'ଣ ଆପଣଙ୍କର ଆଶା ରହିଛି? ଯିଏ ଆମକୁ ସୁରକ୍ଷିତ ରଖିପାରିବ ଦେହା ଭୋଟ। ଶୁଣୁଥିଲେ ପ୍ରତିକ୍ରିୟା। ଏହିଭଳି ଭାବରେ ବହୁତ ଜଣ ମହିଳାଙ୍କୁ ଦେଖିବାକୁ ମିଳିଛି ପିଙ୍କ ବୁଥ୍ରେ। ମହିଳାଙ୍କ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପୋଲିସ ସୁରକ୍ଷା ମଧ୍ୟ, ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହିପରି ଭାବରେ ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ରେ ଲାଗିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଭଞ୍ଜନଗର ତନରଡ଼ାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।